ସାରା ସଂସାର ଭିତରେ ଯଦି ଗୋଟିଏ ସନ୍ତାନର, ପୁଅର, ଝିଅ ହଉ ପୁଅ ହଉ, ଯଦି ଅତି ନିଜର କେହି ଥାଏ, ସେ ହଉଛି ଆଜ୍ଞା ମା। ନା ଆପଣ ମନା କରିଦେବେ ଏ କଥା? କିଏ ଅଛି ସଂସାରରେ ମା ଭଳିଆ? କିଏ ହବ ମା ଭଳିଆ ସଂସାରରେ? ଏ ସାରା ବିଶ୍ୱ ଭିତରେ କିଏ ହବ ମା ଭଳି? ବୈକୁଣ୍ଠ ବ୍ରହ୍ମଚାରୀ କହିନଥିଲେ, ଖାଇଛ ଆରିସା ପିଠା, ମା ଡାକ ସିନା ତାଠାରୁ ମିଠା, ଆଉ ଯେତେ ସବୁ ସିଠା। ଖାଇ ନଥିଲେ ଖୁଆଇ, କାନି ପଣତରେ ଦିଏ ଶୁଆଇ, ଦୁଃଖୀ ଧନ ସେ ଡାକଇ। ମା ପରି କିଏ ହେବ? ମାର ଋଣ ବା କିଏ ସୁଝିବ? ଦିନ ରାତି କୁହାଟିବ। ମା ନାଁଟା ହଉଛି ଅମୃତ। ଅମୃତ ହଉଛି ମା ନାଁ। ମା ମା ଡାକ ଆହା କି ମଧୁର, ସୁଧା ନୁହେଁ ତାର ସରି। ଦୁନିଆଟା ଯାକ ଖୋଜି ଥକି ଗଲେ ସୁନା ମିଳିବ, ହୀରା ମିଳିବ, ରୂପା ମିଳିବ, ମାଣିକ ମିଳିବ, ମୋତି ମିଳିବ, ନ ମିଳିବ ମା ପରି। ଥରେ ମା ଚାଲିଗଲେ ସେ ଜାଗାଟା ଶୂନ୍ୟ। ସେ ଜାଗାଟାକୁ କେହି ବି ନେଇପାରିବେନି। ସତ୍ୟ। ଗୋଟେ ଛୋଟ କଥା କହୁଛି। ଆସନ୍ନ ପ୍ରସବା ଗୋଟିଏ ଗାଈ, ଗୋମାତାଟିଏ, ପିଲାଟିଏ ଜନ୍ମ ହବା ଭଳି ପରିସ୍ଥିତିକୁ ଆସିଲାଣି, ଏଇକ୍ଷିଣା କି ଆଉ ଟିକକୁ ଜନ୍ମ ହବ। ଗାଈ ପଲ ସାଙ୍ଗରେ ଜଙ୍ଗଲକୁ ଯାଇଛି ଚରିବା ପାଇଁ। ଏ ଚରିବା ଭିତରେ, ଜଙ୍ଗଲ ଭିତରେ ସବୁ ଗାଈମାନେ ଚରୁଛନ୍ତି, ଇଏ ଚରୁଛି। ଚରିବା ଭିତରେ ହଠାତ୍ ଗର୍ଭ ଯନ୍ତ୍ରଣା ବୃଦ୍ଧି ପାଇଲା। ଏ ଗାଈଟି ଗୋଟିଏ ପିଲା ଜନ୍ମ କଲା। ଲାଳ ସାଲୁବାଲୁ ହେଇକି ପିଲାଟା ପଡ଼ିଛି। ମା ଚାଟୁଛି ଏବଂ ମା ଛୁଆକୁ ଚାଟିଲା ବେଳେ ତା ହୃଦୟରେ ଯୋଉ ଆନନ୍ଦଟା ଥାଏ, ଏ ଆନନ୍ଦଟା କେହି ଉପଲବ୍ଧି କରିପାରିବେନି। ମା ଏତେ କଷ୍ଟ ସହିକି ପିଲାକୁ ଜନ୍ମ ଦେଲା ପରେ ମା ହୃଦୟରେ ଯୋଉ ବାତ୍ସଲ୍ୟର ଯୋଉ ଆନନ୍ଦଟା, ସେ ଆନନ୍ଦଟା ବାପ ବୁଝିପାରିବନି, ଭାଇ ଭଉଣୀ କେହି ବୁଝିପାରିବେନି। କେବଳ ମା ହିଁ ବୁଝେ ସେ ଆନନ୍ଦଟା କ'ଣ। ଗାଈ ଏମିତି ଚାଟୁଛି, ତା ଛୁଆଟା ଲାଳ ଜର ଜର ହେଇକି ପଡ଼ିଛି। ଏମିତି ଚାଟିଲା ବେଳେ ଆଜ୍ଞା ହଠାତ୍ ଗୋଟେ ବାଘର ଗର୍ଜନ ଶୁଭିଲା। ଏଇ ଯୋଉ କୁନି ବାଛୁରୀଟା ଉଠି ପଡୁଥାଏ, ପଡି ଯାଉଥାଏ, ଉଠି ପଡୁଥାଏ, ପଡି ଯାଉଥାଏ। ଗୋଟେ ବାଘର ଗର୍ଜନ ଶୁଭିଲା। ସବୁ ଗାଈମାନେ ଯେ ଯୁଆଡେ ପାରିଲେ ଦୌଡ଼ିକି ପଳେଇଲେ। କିନ୍ତୁ ଯୋଉ ମାଟି ପିଲାଟିଏ ଜନ୍ମ କରିଛି, ତା ପୁଅ ତ ଉଠି ପାରୁନି, ତା ଛୁଆ, ଏ ମାଟି କ'ଣ ପଳେଇଲା? ନାଇଁ, ସେମିତି ଅନେଇକି ଥାଏ, ଚାରିଆଡ଼କୁ ଅନଉଥାଏ। ଯେତେବେଳେ ବାଘ ଆସିକି ସାମ୍ନାରେ ବସି ପଡ଼ିଲା ଏବଂ ଜିଭ ଓଠ ଚାରିପଟ ଜିଭକୁ ବୁଲେଇ ଦେଲା, ଆଜି ସୁନ୍ଦର ଖାଦ୍ୟ ମିଳିବ। ଗୋମାତା ଅନେଇଥାଏ କିନ୍ତୁ ଗଲାନି। ସବୁ ଗାଈମାନେ ପଳେଇଲେ, ଇଏ ତ ପଳେଇଥାନ୍ତା। କି କଥା! ଏ କ୍ଷେତ୍ରରେ ଗାଈ ମଲା, ସେ ବାଛୁରୀ ମଲା, ତା ଛୁଆ ପାଇଁ ମା ବି ମଲା। ମଲା ପଛେ କିନ୍ତୁ ଛାଡ଼ିକି ଗଲାନି। ଏଁ ମାର ହୃଦୟଟା ସେମିତି। ଆଜି ଗୋଟିଏ ମାର କଥା ଆପଣମାନଙ୍କୁ କହିବି। ଜନନୀ ଜନ୍ମ ଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଆଜ୍ଞା ରାଗିବେନି, ଆଜ୍ଞା ଦିହକୁ ନେବେନି। ଆଜିକାଲି ମାକୁ କରୁଛନ୍ତି ହତାଦର, ସ୍ତ୍ରୀକୁ କରୁଛନ୍ତି ଆଦର। ଦେଖନ୍ତୁ, ପ୍ରଥମରୁ କହିଛି ଆଜ୍ଞା, ରାଗିବେନି। ଏଇଟା ସତ କଥା। ସତ କଥାର ପଛପଟରେ ଆଉ ତିନିଟା ଅକ୍ଷର ଯୋଡ଼ା ହେଇଛି। କ'ଣ? ଅପ୍ରିୟ। ସତ କହିଲେ ଆପଣ ଅପ୍ରିୟ ହେବେ। ନାଇଁ, ମୁଁ ସତ କଥା ହିଁ କହୁଛି ଆପଣଙ୍କୁ। ବାସ୍ତବରେ ଯଦି ଗୋଟେ ନିକିତି ଆମେ ଧରିବା, ଗୋଟିଏ ପଟରେ ମାକୁ ପକେଇବା, ଗୋଟିଏ ପଟରେ ସ୍ତ୍ରୀକୁ ପକେଇବା, କିଏ ଆଗ? ମୁଁ କହୁନି ସ୍ତ୍ରୀ ମାନେ ପର, ମା ମାନେ ନିଜର। ନାଇଁ, ସ୍ତ୍ରୀ ହିଁ ଦିନେ ମା ହବ ଆଉ ସ୍ତ୍ରୀ ହିଁ ମାର ଶୂନ୍ୟସ୍ଥାନଟା ପୂରଣ କରେ ସ୍ତ୍ରୀ। କିନ୍ତୁ ଜଣେ ବ୍ୟଙ୍ଗ କବି ଗୋଟେ ବଢିଆ କଥା କହିଛନ୍ତି। ମୁଣ୍ଡେ ଝାଳ ଯଦି ଦେଖିବ ମୋ ମା, କାନି ପଣତତା ହେବ ଓଦା। ଯଦି ମୁଣ୍ଡରେ ଝାଳ ଟିକେ ଆସିଲା, ମା ସାଙ୍ଗେ ସାଙ୍ଗେ କାନି ପଣତରେ ପୋଛିଦବ, ମୋ ପୁଅର କେତେ ଝାଳ। କିନ୍ତୁ ସେହି ଝାଳ ଯଦି ଭାରିଜା ଦେଖିବ, କହିବ ବୋପାଲୋ କେଡ଼େ ବାଧା। ଆଜ୍ଞା, ଯଦି ସେଇ ଝାଳକୁ ସ୍ତ୍ରୀ ଦେଖିବ, ଅ କମ ବାଧା ନା? ନାଇଁ ଆଜ୍ଞା। ଭଲ ଜିନିଷଟେ ପାଇଲେ ମୋ ମା ସାଇତି ଟିକିଏ ରଖିଥିବ, କିନ୍ତୁ ଭାରିଜା କହିବ ବାହାରେ ମୋ ସ୍ୱାମୀ କେତେ ଭଲ ମନ୍ଦ ଖାଉଥିବ। ଆଜ୍ଞା, ଭଲ ଜିନିଷ ଟିକିଏ ହଉ ପଛେ ମା ତାକୁ ସାଇତିକି ରଖିଥିବ, ମୋ ପୁଅ ଆସିଲେ ଖାଇବ। ଆଉ ସ୍ତ୍ରୀ, ବାହାରେ କେତେ କ'ଣ ମୋ ସ୍ୱାମୀ ଖାଉଥିବ, ତମେ ଛୁଆମାନେ ଖାଇଦିଅ, ତମ ବାପ ଆସିଲେ ସେ ହୋଟେଲରୁ ଖାଇକି ଆସିବ, ତମେ ଖାଇଦିଅ। ନାଇଁ, ସେ କଥା ନୁହଁ। ଗୁଣୁ ଗୁଣୁ ହେଇ ଗାଉଥିଲେ ଗୀତ, ମା କହୁଥିବ ଗା ଗା। ଯଦି ମନ ଖୁସିରେ କେତେବେଳେ ଗୀତ ଟିକେ ଗାଇଦେବେ ନା ଆପଣ ଗୁଣୁ ଗୁଣୁ ହେଇକି, ମା କହିବ ପୁଅ ଆଉ ପଦେ ଗାନି, ଆଉ ପଦେ ଗା। କିନ୍ତୁ ଭାରିଜା କହିବ ଶୋଇଦବନି କି, କାହିଁକି ହଉଛ କୁଁ କାଁ? ନାଇଁ ଆଜ୍ଞା, ସେ କଥା ନୁହଁ। କାହିଁକି ମୁଁ ଏ କଥା କହିଲି? ଭବ ସିନ୍ଧୁ ନୀର ହେବା ପାଇଁ ପାର ଦୁଇ ପଟେ ଅଛି ଦୁଇ ନା, ସଂସାର ସାଗର ପାର ହେବା ପାଇଁ ଜଣେ ଭାରିଜାତ ଜଣେ ମା। ନାଇଁ, ଜନନୀ ଜନ୍ମ ଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ସ୍ତ୍ରୀର ଭୂମିକା କମ୍ ନୁହଁ ଆଜ୍ଞା, ବହୁତ ଉଚ୍ଚରେ ସ୍ତ୍ରୀ, ଅର୍ଦ୍ଧାଙ୍ଗିନୀ, ଶଙ୍ଖା ସିନ୍ଦୁର ପିନ୍ଧି ଯିଏ ନିଜ ସ୍ୱାମୀଙ୍କୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିକି ବସିଥାଏ, ସଂସାରର ଭାରା ଯିଏ ନିଜ କାନ୍ଧ ଉପରେ ବୋହିଥାଏ। ମୋ ପିଲା ଛୁଆଙ୍କୁ ମୋ ସ୍ତ୍ରୀ କାହିଁ ସମ୍ଭାଳିବ, କ'ଣ ଦରକାର? ଓହୋ, ଏ ସଂସାରର ଭାରାଟା ତା ଉପରେ ଆମେ ଲଦି ଦେଇ ଆମେ ଅଚିନ୍ତାରେ ବାହାରେ ବୁଲୁଛନ୍ତି। ଥରେ ଚିନ୍ତା କରନ୍ତୁ, 15 ଦିନ ସ୍ତ୍ରୀ ଛଡ଼ା ହେଇଯାଆନ୍ତୁ, ଆପଣ ସମ୍ଭାଳି ପାରିବେନି ସଂସାର ଆଜ୍ଞା। ନା, ସତ କଥା ବାସ୍ତବରେ। କିନ୍ତୁ ଏ କ୍ଷେତ୍ରରେ ମାର ଆସନ, ମା ମାନେ ସେଇ ସ୍ତ୍ରୀ କ'ଣ ମା ନୁହଁ? ସିଏ ବି ମା। ତେଣୁ ମାତୃ ଜାତିର ଆସନ ବହୁତ ଉଚ୍ଚରେ, ବହୁତ ଉଚ୍ଚରେ। ଗର୍ଭ ଧାରଣ ପୋଷଣର ଯେତେ କଷଣ ମାନ, ସହିଛି କେବଳ ଜନନୀ, ସହି ନପାରେ ଆନ। କେହି ସହିପାରିବେନି ଏ ସଂସାର ଭିତରେ। ସେଇଥିପାଇଁ ତ ନାରୀକୁ କୁହାଯାଏ ମହନୀୟା, ନାରୀକୁ କୁହାଯାଏ ସର୍ବସହା ଧରିତ୍ରୀ। ସେ ହେଉଛି ନାରୀ। ନାରୀ କିଏ? ନ ଐରି, ସଂସାରରେ କାହାକୁ ଯିଏ ଶତ୍ରୁ ବୋଲି ଭାବେନି, ସମସ୍ତଙ୍କୁ ମିତ୍ର ବୋଲି ଭାବେ, ସେ ହେଉଛି ନାରୀ। ଆଉ ହଁ, ନାରୀ ଆଖିର ଟୋପେ ଲୁହ ଯଦି ଅଭିଶାପର ଲୁହ ହେଇଗଲା ନା, ଧ୍ୱଂସ ହେଇଯିବେ। ସତ ଆଜ୍ଞା। ଗୋଟେ ଗୋଟେ ଟୋପା ଲୁହ ସୀତାଙ୍କ ଆଖିରୁ ଖସି ପଡ଼ିଲା, ଲଙ୍କାପୁରୀଟା ଧ୍ୱଂସ ହେଇଗଲା। ଗୋଟେ ଟୋପା ଲୁହ ଦ୍ରୌପଦୀ ଆଖିରୁ ଖସି ପଡ଼ିଲା, ସାରା କୌରବ ବଂଶ ଧ୍ୱଂସ ହେଇଗଲା। ଦେଖନ୍ତୁ, ଇଏ କମ୍ କଥା ନୁହଁ। ଆଉ ହଁ, ନାରୀ ମୁଣ୍ଡରୁ ଥରେ ଯଦି ଓଢ଼ଣାଟା ଖସିଗଲା ବୋଲି କୌରବ ବଂଶ ଧ୍ୱଂସ ହେଇଗଲା। ଚିନ୍ତା କରନ୍ତୁ, ଏଇଟା କମ୍ କଥା ନୁହଁ। ନାରୀ ପ୍ରଳୟଙ୍କରୀ ଏବଂ ନାରୀ ଅମୃତଦାୟିନୀ। ନାଇଁ, ଘରଣୀ ରୂପେ ନାରୀ ଘରକୁ ସୁନ୍ଦର, କନ୍ୟା ରୂପରେ ନାରୀ ସଭିଙ୍କ ଆଦର, ମା ରୂପରେ ନାରୀ ଅମୃତଦାୟିନୀ, ନାରୀଙ୍କ ପାଇଁ ସିନା ସୁନ୍ଦର ଧରଣୀ। ନାରୀ ଦୟାମୟୀ, ନାରୀ ପ୍ରତି ଅସମ୍ମାନ କର ନାହିଁ। ତେଣୁ ନାରୀଟା ଯୁଗେ ଯୁଗେ ଦୟାମୟୀ। ଆଜି ମୁଁ ଯୋଉ ନାରୀର କଥା କହିବି, ପ୍ରିୟ ଦର୍ଶକ ବନ୍ଧୁ ଦେଖନ୍ତୁ, ଏ ଯୋଉ ନାରୀଟିର କଥା କହିବି ଆପଣମାନେ ଆଶ୍ଚର୍ଯ୍ୟ ହେବେ ଶୁଣିକି। ଏମିତିଆ ନାରୀ ବି ଅଛନ୍ତି, ଏମିତିଆ ଶକ୍ତିଶାଳୀ ନାରୀ ବି ଅଛନ୍ତି। ଏ ଶକ୍ତିଶାଳୀ ନାରୀ କିଏ ଆଉ କ'ଣ ତା କୀର୍ତ୍ତି? ବିରତି, ବିରତି ପରେ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଚିନ୍ତା କରନ୍ତୁ ଥରେ, ସେତେବେଳେ ରାମ ରାବଣଙ୍କର ଯୁଦ୍ଧ ସରିଗଲା, ରାବଣ ମରିଗଲା, ଭଗବାନ ରାମ ଲଙ୍କାରୁ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଏଇ ପ୍ରତ୍ୟାବର୍ତ୍ତନ କଲା ବେଳେ ଖୁସି ହେଇଛନ୍ତି ସବୁ, ଭାଲୁ ମାଙ୍କଡ଼ ମାନେ ଆନନ୍ଦରେ ନାଚୁଛନ୍ତି। ରାମ ସୀତା ରଥରେ ବସିଛନ୍ତି, ରଥ ଆସୁଛି, ତା ଆଗେ ଆଗେ ସମସ୍ତେ ନାଚି ନାଚି ଫେରୁଛନ୍ତି। ମନ ଆନନ୍ଦ, ଆଜି ପ୍ରଭୁଙ୍କର ବିଜୟ ହେଇଛି, ମନ ଆନନ୍ଦ ସମସ୍ତଙ୍କର, ଫେରୁଛନ୍ତି ସମସ୍ତେ। ଫେରିଲା ବେଳେ ହନୁମାନ କହିଲେ, ପ୍ରଭୁ, ରାମଙ୍କୁ କହିଲେ, ରାମ କହିଲେ, ହଁ କୁହ ହନୁ। ପ୍ରଭୁ, ଆପଣ ଯଦି ଅନୁମତି ଦିଅନ୍ତେ, ଲକ୍ଷ୍ମଣ, ସାନ ଠାକୁରେ ଲକ୍ଷ୍ମଣ ଆଉ ମୁଁ, ଆମେ ଦି ଜଣ ଟିକେ ଆଗେ ଆଗେ ନାଚି ନାଚି ଯାଆନ୍ତୁ, ଚାଲି ଚାଲି ଯାଆନ୍ତୁ, ଆପଣମାନେ ରଥରେ ଆସନ୍ତୁ। ଠିକ ଅଛି, ଚାଲ, ଆଗେ ଆଗେ ଚାଲ, ଆମେ ତମ ପଛରେ ଯାଉଛୁ। ହନୁମାନ ଲକ୍ଷ୍ମଣ ନାଚି ନାଚି ଆନନ୍ଦରେ ଗୀତ ଗାଇ ଗାଇ ଆଗେ ଆଗେ ଯାଉଛନ୍ତି। ଜଙ୍ଗଲ ରାସ୍ତା, ପାହାଡ଼ିଆ ରାସ୍ତା, ତାଙ୍କ ପଛେ ପଛେ ପ୍ରଭୁ ରାମଙ୍କ ରଥ ଆସୁଛି। ଏମାନେ କିଛି ବାଟ ଆଗେଇ ଗଲେଣି। ଆଗେଇ ଯିବା କିଛି ବାଟରେ ହେଇଛନ୍ତି, ହଠାତ୍ ଲକ୍ଷ୍ମଣ କହିଲେ, ହନୁମାନ, ହନୁ କହିଲେ, ଆଜ୍ଞା, ଭୀଷଣ ଶୋଷ ହେଲାଣି, ତୃଷା ଲାଗିଲାଣି, କ'ଣ କରିବା? ହନୁମାନ କହିଲା, ଏଇ କଥା, ଆପଣ ରହୁନାହାନ୍ତି, ମୁଁ ଗୋଟେ ବାଟ କରୁଛି ନା କ'ଣ? ହନୁମାନ କହୁଛି, ପ୍ରଭୁ, ଏଇ ଯୋଉ ବିରାଟ ପାହାଡ଼ଟା ଦେଖୁନାହାନ୍ତି, ଏଇ ପାହାଡ଼ର ଆରପଟରେ ମୋ ମା ଅଛି। ଲକ୍ଷ୍ମଣ କହିଲେ, ତମ ମା ମାନେ କିଏ? ନା, ଅଞ୍ଜନା ମୋ ମା। ସେ ଯୋଉଠି ରହୁଛି ଗୋଟେ ବନ, ସେ ବନର ନାଁ ଅଞ୍ଜନୀ ବନ। ହଁ, କ'ଣ କହୁଛ ତମେ? ନା, ଏଇଠି ତ କୋଉଠି ମିଳିବନି ପାଣି, ଆପଣ ପାଣି ମାଗିଲେ ମୁଁ ଆପଣଙ୍କୁ କ୍ଷୀର ଦେବି, ଆପଣ ପିଇବେ। କେମିତି? ନା, ଏଇଠୁ ଥାଇକି ମୋ ମାକୁ ମୁଁ ଡାକ ପକେଇବି, ମୋ ମା କ୍ଷୀର ପଠେଇଦବ। ସତ ନା? ହଁ। ଲକ୍ଷ୍ମଣ ଆଶ୍ଚର୍ଯ୍ୟ ଦେଖି ହନୁମାନ କହିଲା, ପ୍ରଭୁ ଆପଣ ଆଁ କରୁନାହାନ୍ତି, ଆପଣ ଆଁ କରନ୍ତୁ। ଆରେ ହନୁମାନ, ତୁ କ'ଣ ତନ୍ତ୍ର ମନ୍ତ୍ର ଜାଣିଛୁ କି ରେ? କିମିଆ ଜାଣିଛୁ କି କିଛି? କହିଲେ, ନାଇଁ ନାଇଁ, ଆପଣ ଆଁ କରୁନାହାନ୍ତି, ଆପଣ ପାଟିରେ କ୍ଷୀର ପଡ଼ିବ, ଆପଣ ଜାଣିବେ। ପାହାଡ଼ ଏପଟରୁ ଥାଇ ହନୁମାନ ଜୋରେ ଡାକିଲା, ମା କୋଉଠି ଅଛୁ ମା? ଭୀଷଣ ତୃଷା ଲାଗିଲାଣି, କିଛି ପିଇବାକୁ ଦେ। ଏତିକି ଜୋରେ ଡାକିଦେଲା ହନୁମାନ। ପାହାଡ଼ ଏପଟେ ଲକ୍ଷ୍ମଣ ହନୁମାନ, ପାହାଡ଼ ସେପଟେ ଅଛନ୍ତି ମା ଅଞ୍ଜନା। ଅଞ୍ଜନା ସେପଟରୁ ଥାଇକି କହିଲେ, ପାଟି ମେଲା କର, ମୁଁ ପାନୀୟ ପଠଉଛି। ଗୋଟିଏ କ୍ଷୀରର ଧାର ଏଇ ପାହାଡ଼ଟାକୁ ଫୁଟେଇ, ପାହାଡ଼ ଭେଦ କରି ଆସିକି ଲକ୍ଷ୍ମଣଙ୍କ ପାଟିରେ ପଡ଼ିଲା, ହନୁମାନର ପାଟିରେ ପଡ଼ିଲା। ଲକ୍ଷ୍ମଣ ପିଇଗଲେ। ଡାକିଲେ ଲକ୍ଷ୍ମଣ, ହନୁ, ଆରେ ଇଏ ତ ମାଟି ନା? ହଁ। ରାମ ଆସିକି ପହଞ୍ଚିଗଲେ, ରଥ ଆସିକି ପହଞ୍ଚିଗଲା। ଇଏ କ'ଣ? ହନୁମାନ କହିଲେ, ପ୍ରଭୁ, ସାନ ଠାକୁରଙ୍କୁ ଶୋଷ ଲାଗିଲା ତ ମୋ ମାଙ୍କୁ ସେଇଥିପାଇଁ ଡାକ ପକେଇଲି। ମୋ ମା କ୍ଷୀର ପଠେଇ ଦେଲେ, ଆମେ ସମସ୍ତେ ପିଇଲୁ। ରାମ ଏଇଠି କହିଲେ, ହନୁମାନ, ତୋ ମା କ'ଣ ଏଇ ପାଖରେ? ନା, ହଁ ପ୍ରଭୁ, ଏଇ ପାହାଡ଼ ଆରପଟରେ ଅଞ୍ଜନୀ ବନ, ସେଇଠି ମୋ ମା ରହେ। ସବୁ ଭାଲୁ ମାଙ୍କଡ଼ ମାନେ, ରାମ ସୀତା ସମସ୍ତଙ୍କର ଆଗ୍ରହ ହେଲା, ଯିବା ଟିକେ ତମ ମାଙ୍କୁ ଦର୍ଶନ କରିକି ଆସିବା। ଏତେ ବଡ଼ ପ୍ରତିଭାର ଅଧିକାରୀ ଆଉ ଇମିତିଆ ବଳବାନ, ଇମିତିଆ ତେଜସ୍ୱୀ ପୁଅଟିଏ ଯୋଉ ମା ଜନ୍ମ କରିପାରିଛି, ସେ ମାକୁ ନିଶ୍ଚୟ ମୁଣ୍ଡିଆ ମାରିବାକୁ ଇଚ୍ଛା ହବ ନା? ରାମ କହିଲେ, ଯିବାରେ ହନୁ, ଯିବା ଟିକେ, ତୋ ମାଙ୍କୁ ଟିକେ ଦର୍ଶନ କରିକି ମୁଁ ଆସିବି। ଆଜ୍ଞା ଚାଲନ୍ତୁ। ରାମ ଲକ୍ଷ୍ମଣ ପୁରା ସୈନ୍ୟ ବାହିନୀ ସମସ୍ତେ ଚାଲିଲେ ଅଞ୍ଜନୀ ବନ। ଯାଇକି ଦୂରରୁ ଅନେଇ ଦେଲା ହନୁମାନ, ମା ବସିଛି ତପସ୍ୱିନୀ ବେଶରେ। ବୁଢ଼ୀ ହେଇଗଲାଣି, ତପସ୍ୱିନୀ ବେଶରେ ବସିଛି ମା, ରୁଦ୍ରାକ୍ଷ ମାଳା, ମର୍କଟି, ଆହା ବସିଛି। ହନୁମାନ ଦୌଡ଼ିଗଲା, କୁନି ଛୁଆଟେ ଭଳିଆ ହେଇଗଲା ହନୁମାନ। ମା ପାଖରେ ପରା ପୁଅ ସବୁବେଳେ ଛୁଆ। କୁନି ଛୁଆ ରୂପରେ ହନୁମାନ ଦୌଡ଼ିଗଲା, ମା ମା ଡାକିକି କୋଳରେ ଏମିତି କୋଳ ଭିତରେ ପଶିଗଲା। ମା ଏମିତି ଧରି ପକେଇଲେ ଅଞ୍ଜନୀ, କୋଉଠି ଥିଲୁ ରେ ଏତେ ଦିନ ହେଲା? ଏଁ, କୋଉଠି ଥିଲୁ ଏତେ ଦିନ ହେଲା? ଦୃଷ୍ଟ, ଚଗଲା, ବଦମାସ, ମା ଯେମିତି କହେ ତା ଛୁଆକୁ ନା, କୋଉଠି ଥିଲୁ, ଏମିତି କୋଳେଇ ନେଲା ମା। ଭଗବାନ ରାମ ଯାଇକି ମୁଣ୍ଡିଆ ମାରିଲେ ମା। ଅଞ୍ଜନା ଅନେଇଲେ, ପ୍ରଭୁ ମୁଁ ଜାଣିଛି ଆପଣଙ୍କୁ। ଲକ୍ଷ୍ମଣ ମୁଣ୍ଡିଆ ମାରିଲେ, ମା ସୀତା ମୁଣ୍ଡିଆ ମାରିଲେ ଅଞ୍ଜନାଙ୍କ ପାଦ ତଳେ, ସମସ୍ତେ ମୁଣ୍ଡିଆ ମାରିଲେ। ହନୁମାନ କୋଳ ଭିତରେ ପଶିକି ଏମିତି ଚୁପକି ଶୋଇଥାଏ, ଏମିତି ଚୁପକି, ଛୋଟିଆ କୁନି ଛୁଆଟା ଭଳି ମା କୋଳରେ ଏମିତି ଚୁପକି ଶୋଇଥାଏ। ଏଇଠି ଅଞ୍ଜନା ସମସ୍ତେ ବସିଲେ। ଅଞ୍ଜନା ପଚାରିଲେ, କୋଉଠି ଥିଲୁ ହନୁମାନ? ହନୁମାନ କହୁଛି, କହିଲା, ମା ଆପଣ ଜାଣିନାହାନ୍ତି ମା, ସେ ଯୋଉ ରାବଣ ନୁହଁ, ସିଏ ପରା ଆମ ମା ସୀତାକୁ ଚୋରେଇ ନେଲା। ଯଦି ଚୋରେଇ ନେଲା, ପ୍ରଭୁ ଗଲେ, ତା ସହିତ ଲଢ଼େଇ କଲେ, ରାବଣକୁ ମାରିଲେ, ଇନ୍ଦ୍ରଜିତକୁ ମାରିଲେ, ତା ଭାଇ ବିଭୀଷଣ ଆସିକି ଶରଣ ପଶିଲା, ସବୁ ହେଲା, ଲଙ୍କା ନଗରକୁ ଉଜାଡ଼ିଲେ, ସବୁ ରାକ୍ଷସମାନଙ୍କୁ ପ୍ରଭୁ ଯାଇକି ମାରିଲେ, ସାନ ଠାକୁର ଲକ୍ଷ୍ମଣ ବି ବହୁତ ଅସୁରକୁ ମାରିଲେ, ସବୁ ମାରି ସାରି ମା ଜନକ ନନ୍ଦିନୀକୁ ଧରି ଏଇ ପରା ଫେରୁଛନ୍ତି। ଅଞ୍ଜନା ଅନେଇଲା ହନୁମାନ ମୁହଁକୁ। ଆଚ୍ଛା, ଆରେ ସବୁ ତ ପ୍ରଭୁ କଲେ, ରାମ କଲେ ସବୁ, ରାବଣକୁ ମାରିଲେ, ଇନ୍ଦ୍ରଜିତକୁ ଲକ୍ଷ୍ମଣ ମାରିଲେ, ତୁ ଯାହା ଯାହା କହୁଛୁ, ତୁ କ'ଣ କରୁଥିଲୁ ଏଠି? ମା ପଚାରୁଛି ହନୁମାନକୁ, ଆରେ ତୁ କ'ଣ କରୁଥିଲୁ? ହନୁମାନ କହିଲା, ମା ମୁଁ କ'ଣ କରିବି? ମୁଁ କ'ଣ ଜାଣିଛି ଯେ କ'ଣ କରିବି? ଆଉ ପ୍ରଭୁ ଯାହା ବୋଲ ହାକ କହନ୍ତି ମୁଁ ଟିକେ କରେ, ଆଉ ମୁଁ କ'ଣ ଜାଣିଛି ମୁଁ କ'ଣ କରିବି? ମୁଁ କିଛି କରିନି ମା। ମା ଅଞ୍ଜନା ଥିଲା, ହନୁମାନ କହିଲା, ଟିକେ ଉଠିକି ବସିଲୁ। ଯେତେବେଳେ କୋଳରୁ ବାହାରିକି କୁନି ମାଙ୍କଡ଼ ଭଳିଆ ହେଇକି ଏମିତି ହନୁମାନ ବସିଲା, ମା ତା ଗାଲୁକୁ ଲକ୍ଷ୍ୟ କରି ଗୋଟେ ଠାଇକିନା ଚଟକଣାଟେ ଦେଲା ମା ଅଞ୍ଜନା। ହନୁମାନ ଛିଟିକିକି ପଡ଼ିଲା କିଛି ଦୂରରେ, ଏଡେ ଜୋରେ ସେ ଆଘାତଟା ଥିଲା। ଯେତେବେଳେ ଛିଟିକିକି ପଡ଼ିଲା, ଭଗବାନ ରାମ ଆଉ ସହିପାରିଲେନି, ଉଠିକି ଦୌଡ଼ିଗଲେ ତା ପାଖକୁ, ତାକୁ ଉଠେଇକି ଆଣିକି କୋଳରେ ଧଇଲେ। ହନୁ, ହନୁ କହିଲା, କିଛି କହନି ମା, କହିସାରୁ ପ୍ରଭୁ, କିଛି କୁହନି, ମୁଁ ତମ କୋଳରେ ଥାଏ। ମା କ'ଣ କହୁଛି କହିସାରୁ। ଅଞ୍ଜନା କହୁଛି, ହନୁମାନ, ଯୋଉ କ୍ଷୀରର ଧାର ପର୍ବତ ଫୁଟେଇ ଦେଇପାରେ, ମନେ ରଖ, ଯୋଉ କ୍ଷୀରଟାକୁ ମୁଁ ଟିପି ଦେଲି ପର୍ବତ ଫୁଟେଇ ଯାଇକି ତୋ ପାଟିରେ ପଡ଼ିଗଲା, ଯୋଉ କ୍ଷୀରର ଧାର, ସେଇ କ୍ଷୀରକୁ ତୁ ଖାଇଛୁ ନା? ତୋ ନାଁଟା କାହିଁକି ବଜରଙ୍ଗୀ ହେଇଛି? ବଜ୍ର ଅଙ୍ଗ କାହିଁକି? ଏ ବଜ୍ର ଭଳିଆ କ୍ଷୀର ଖାଇଥିଲୁ ତୁ। ଯୋଉ କ୍ଷୀରକୁ ତୁ ଖାଇଥିଲୁ, ଯୋଉ କ୍ଷୀର ପାହାଡ଼ ଫୁଟା କ୍ଷୀର, ସେ କ୍ଷୀର ଖାଇ ତୁ କିଛି କରିପାରିଲୁନି। ସବୁ ରାମ କଲେ, ସବୁ ଲକ୍ଷ୍ମଣ କଲେ, ସବୁ ବାନର ସେନା ମାନେ କଲେ, ତୁ କିଛି କରିପାରିଲୁନି। ଚାଣ୍ଡାଳ, ତୁ ମୋ ପୁଅ ହବାକୁ ଅଯୋଗ୍ୟ। ମା ତାର ଗାଳି ଦେଇ ଚାଲିଛି, ହନୁମାନ ଚୁପ୍ କେମିତି ବସିଛି। ଗାଲଟା ନାଲି ପଡ଼ିଯାଇଛି, ଚାପୁଡ଼ାଟା ଯୋଉ ବାଜିଛି ଗାଲରେ। ହନୁମାନ ଚୁପ୍ କି ବସିଛି। ଭଗବାନ ରାମ ହନୁମାନ କେମିତି କୋଳରେ ବସିକି ଆଉଁସୁଥାନ୍ତି। ଅଞ୍ଜନା କହିଲେ, କାହିଁ ତାକୁ କୋଳରେ ଧରିଛ ପ୍ରଭୁ? କାହିଁ ଧରିଛ? ଏଇଟା କୋଉ କାମକୁ ନୁହଁ। ମାର ଯେତେ ପ୍ରକାର ଗାଳି, ଏଇଟା କୋଉ କୁଳକୁ ନୁହଁ, ଏଇଟା ମୋ ଗର୍ଭରୁ ଜନ୍ମ ହେଲା, ମୋ ଗର୍ଭକୁ ଧିକ୍, ମତେ ଧିକ୍। ଏଭଳି ପୁଅ ମୁଁ ଜନ୍ମ କଲି, ମୁଁ କେତେ ଆଶା କରିଥିଲି ମୋ ପୁଅ ବଡ ବୀର ହବ, ଇଏ ହବ। ଆରେ, ତୋ ସୀତା ମାକୁ ରାବଣ ଚୋରି କରିକି ନେଇଗଲା, ସବୁ ସେମାନେ କଲେ। ତୁ ଗୋଟେ ବୀର ପୁଅ ମୋର, ଯାଇଥିଲୁ ମାଇଚିଆ ଭଳିଆ ହେଇକି ରହିଲୁ ସେଠି। ଧିକ୍ ତୋ ବୀର ପଣିଆ, ଧିକ୍ ତୋ ଗଦା, ଧିକ୍ ତୋ ଦ୍ୱାଦଶ ନା, ଧିକ୍ ତୋତେ ହନୁମାନ ନାମ ଧାରଣ କରିବା ତୋର। ହନୁମାନ ଚୁପ୍ କେମିତି ବଇଛି, ମୁହଁକୁ ତଳୁ କରି ଆଖି ମିଟି ମିଟି କରୁଛି, କିଛି କହୁନି। ଭଗବାନ ଏମିତି, ପ୍ରଭୁ ଏମିତି ଆଉଁସି ଦଉଥାନ୍ତି ହନୁମାନକୁ, ଛିଟିକିକି ପଡ଼ିଛି ନା। ସବୁ ମା ଗାଳି ଦେଇ ସାରିବା ପରେ ରାମ ହନୁମାନଙ୍କୁ ପଚାରିଲେ, ହନୁ। ହନୁମାନ କୋଳରେ ଥାଇକି ଥିରିକି କହୁଛି, ଆଜ୍ଞା। ଆରେ, କାହିଁକି ଏ କାମ କଲୁ? ତୁ ତ ମାକୁ କହିଦେଇଥାନ୍ତୁ, ମା ମୁଁ ସବୁ କରିଛି। ଆଉ ତୁ ତ ମିଛ କହିବୁନି, ତୁ ହିଁ ସବୁ କରିଛୁ। ଯଦି ସେତୁ ବନ୍ଧ ହେଇଥାଏ, ତୋରି ପାଇଁ ହେଇଛି। ସେତୁ ବନ୍ଧ ନ ହେଇଥିଲେ ଆମେ ରାବଣ ସାଙ୍ଗରେ ଯୁଦ୍ଧ କରିପାରିନଥାନ୍ତେ। ଯଦି ଲକ୍ଷ୍ମଣ ବଞ୍ଚିଛନ୍ତି, ତୋରି ପାଇଁ ବଞ୍ଚିଛନ୍ତି। ତୁ ଗନ୍ଧମାର୍ଦ୍ଦନ ନ ଆଣିଥିଲେ ଲକ୍ଷ୍ମଣ ବଞ୍ଚି ନଥାନ୍ତେ। ଯଦି ସୀତାଙ୍କୁ ପ୍ରଥମ କିଏ ଠାବ କରିଛି, ତୁ ହିଁ କରିଛୁ। ଅଶୋକ ବନରେ ଯାଇକି ସୀତାଙ୍କୁ ଠାବ କରି ତାଙ୍କୁ ମୋ ଆଙ୍ଗୁଳିର ରତ୍ନ ମୁଦି ତୁ ହିଁ ନେଇକି ଦେଇଥିଲୁ। ତୁ ହିଁ ସବୁ କରିଛୁ। ଆଉ ତୁ ହିଁ ପ୍ରଥମ ଦୂତ ହେଇ ରାବଣ ସଭାକୁ ତୁ ହିଁ ଯାଇଥିଲୁ ଏବଂ ରାବଣକୁ ମାରିବାର ଯୋଉ ବ୍ରହ୍ମାସ୍ତ୍ର ଜ୍ୟୋତିଷ ବେଶରେ ଯାଇକି ମନ୍ଦୋଦରୀ ପାଖରୁ ତୁ ହିଁ ଆଣିଥିଲୁ। ସବୁ ତ ତୁ ହିଁ କରିଛୁ। ଆଉ ଯଦି ରାମ ଆଜି ରାବଣ ପାଖରୁ ଯୁଦ୍ଧରେ ଜୟଲାଭ କରିଥାନ୍ତି, ସେଥିରୁ 100%ରୁ 90 ଭାଗ ଭୂମିକା ହେଉଛି ତୋର। କାହିଁକି ଏ କଥା ତୁ କହିଲୁନି ମାକୁ? କାହିଁକି କହିଲୁନି ମୁଁ ସବୁ କରିଛି ବୋଲି? କାହିଁକି କହିଲୁନି ବିନା ହନୁମାନରେ ରାମ ଯୁଦ୍ଧ ଜିତି ପାରିନଥାନ୍ତେ ବୋଲି? ତୁ କହିଥିଲେ ମୁଁ ଖୁସି ହେଇଥାନ୍ତି ଏବଂ ଏହା ହିଁ ସତ୍ୟ। ସତ କଥାଟା କାହିଁ କହିଲୁନି? କାହିଁକି କହିଲୁ ମୁଁ କିଛି କରିନି ବୋଲି? କାହିଁକି ମା ପାଖରେ ମିଛ କହିଲୁ, କହ? ପ୍ରିୟ ଦର୍ଶକ ବନ୍ଧୁ, ହନୁମାନ ଏ ଉତ୍ତରରେ ଯୋଉ କଥାଟା କହିଲା, ଶୁଣିଲା ଭଳିଆ କଥା। କେତେ ସୁନ୍ଦର କଥାଟେ କହିଲା, ଶୁଣନ୍ତୁ ହନୁମାନ। ହନୁମାନ ଆଖି ଦିଟା ଏଇଠି ଛଳ ଛଳ ହେଇଗଲା। ହନୁମାନ ହାତ ଯୋଡ଼ି ପ୍ରଭୁଙ୍କୁ କହିଲା, କହିଲା, ଠାକୁରେ, ଯଦି ମୁଁ କହିଥାନ୍ତି ମାକୁ, ମା ସବୁ ମୁଁ କରିଛି ବୋଲି, ଆପଣ ଚିନ୍ତା କରନ୍ତୁ ତ, ମୁଁ ଆସିକି ବୁଢା ହେଲିଣି ନା, ମୋ ମା ବୁଢୀ ହେଲାଣି। ଯଦି କହିଦେଇଥାନ୍ତି, ପ୍ରଭୁ ମୁଁ ସବୁ, ମା ମୁଁ ସବୁ କରିଛି, ଯଦି କହିଦେଇଥାନ୍ତି, ମୋ ଗାଲଟା ଦେଖୁଛନ୍ତି ନା ପ୍ରଭୁ? ନା ହଁ, ମୋ ମାର ଯୋଉ ବାତ୍ସଲ୍ୟ ସ୍ନେହ ଭରା ଯୋଉ ଚାପୁଡ଼ାଟା ଖାଇଥାନ୍ତି ଆଜି। କୋଉ ପୁଅ ଚାହେଁ, କୋଉ ପୁଅ ଚାହେଁ ବୁଢା କାଳେକେ ମା ପାଖରୁ ଚାପୁଡ଼ା ଖାଇବାକୁ? ଆଉ ଏ ଚାପୁଡ଼ାରେ ଯୋଉ ସ୍ୱାଦ ଥାଏ, ସେ ସ୍ୱାଦ ଟିକକ ଆଜି ପାଇଥାନ୍ତି ପ୍ରଭୁ, ଆପଣ କହନ୍ତୁ ତ। ଏ ଚାପୁଡ଼ାଟା ମୁଁ ଆଜି ପାଇଥାନ୍ତି ଆଉ ମା ପାଟିର ଯୋଉ ଗାଳି ଚାରିପଦ, ଏ ଗାଳି ଚାରିପଦ ମୁଁ ଶୁଣି ପାରିଥାନ୍ତି ପ୍ରଭୁ, ଆପଣ କହିଲେ। ମାର ଗାଳି ପରା ଅମୃତ, ଆଉ ମାର ଚାପୁଡ଼ା ହଉଛି ଅମୃତଠୁ ଆହୁରି ଅଧିକ ସ୍ୱାଦ। ଆପଣ କହନ୍ତୁ ତ ପ୍ରଭୁ, ମାର ଏ ଯୋଉ ବାତ୍ସଲ୍ୟ ସ୍ନେହ ଭିତରେ ଥିବା ଆକଟଟାକୁ ମୁଁ ବହୁତ ଦିନରୁ ଖୋଜୁଥିଲି। ଆଜି ସେଇଥିପାଇଁ ଏଇ ଚାପୁଡ଼ା ଟିକେ ମା ପାଖରୁ ଖାଇବା ପାଇଁ ମିଛ କହିଲି ପ୍ରଭୁ। ଆଉ ହଁ, ଖାଲି ସେତିକି ନୁହଁ, ହେ ପ୍ରଭୁ ରାଜୀବ ଲୋଚନ, ଯଦି ମୁଁ ମିଛ କହି ନଥାନ୍ତି, ମୋ ମା ମତେ ଚାପୁଡ଼ା ମାରି ନଥାନ୍ତା। ଆଉ ମା ଯଦି ଚାପୁଡ଼ା ମାରି ନଥାନ୍ତା, ଆପଣ ମତେ ବର୍ତ୍ତମାନ ଯୋଉ କୋଳରେ ଧରିଛନ୍ତି, କାହିଁକି ଆପଣ ମତେ କୋଳରେ ଧରିଥାନ୍ତେ? ମୁଁ ସିନା ମିଛ କହିଲି ବୋଲି ଦିଟା ଲାଭ ପାଇଲି। ଗୋଟେ ଲାଭ ପାଇଲି, ମା ପାଖରୁ ବାତ୍ସଲ୍ୟ ସ୍ନେହ ଭରା ଚାପୁଡ଼ା ଖାଇଲି। ଆଉ ଗୋଟିଏ ଲାଭ ପାଇଲି, ମୋ ପ୍ରଭୁ ବିଶ୍ୱ ନିୟନ୍ତା ଭଗବାନଙ୍କ କୋଳରେ ବସିଲି। ପ୍ରଭୁ, ମୋର ଲାଭ ହେଇଛି ନା କ୍ଷତି ହେଇଛି, ଆପଣ ନିଜେ କହନ୍ତୁ। ରାମ ହସିଲେ, ତା ମୁଣ୍ଡକୁ ଆଉଁସି ଦେଇକି କହିଲେ, ପାଗଳାଟାରେ ତୁ। ଆଜ୍ଞା ଦେଖନ୍ତୁ, ଇଏ ହେଉଛି ଭଲ ପାଇବା, ଇଏ ହେଉଛି ମାର ସ୍ନେହ। ଆଜି ତ ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଗୋଟିଏ ଭଲ କଥା କହୁଛି, ମନେ ରଖିବେ। ଯଦି ବେଙ୍ଗ ବୋବାଏ ତାହେଲେ ବର୍ଷା ହୁଏ, ଏ କଥା ଆପଣମାନେ ଜାଣିଛନ୍ତି। ଆଉ ଗୋଟେ କଥା ଜାଣିଛନ୍ତି, ଯଦି ପିମ୍ପୁଡ଼ି ଧାଡ଼ି ଉପରକୁ ଉଠେ ତାହେଲେ ବର୍ଷା ହେବ। ଆଉ ଯଦି ପିମ୍ପୁଡ଼ି ଧାଡ଼ି ଉପରୁ ତଳକୁ ଖସନ୍ତି ତାହେଲେ ମରୁଡ଼ି ହେବ। ଏବଂ ପ୍ରଜାପତି ଯଦି ଦେହରେ ବସନ୍ତି ପ୍ରଣୟ ସୁଖ ମିଳିବ। ଏବଂ ବୁଢ଼ିଆଣୀ ଜାଲ ଯଦି ମୁଣ୍ଡରେ ଲାଗେ ବା ବୁଢ଼ିଆଣୀ ଯଦି ଦେହରେ ଚଢ଼େ, ମନେ ରଖିବେ ଭଲ ଭାବରେ, ନୂତନ ବସ୍ତ୍ର ଲାଭ ହେବ, ନୂଆ ଲୁଗା ଆପଣ ପିନ୍ଧିବେ। ତେଣୁ ସବୁ ଜୀବଜନ୍ତୁମାନଙ୍କର ଆମ ପ୍ରତି ବହୁତ ଅବଦାନ ଅଛି।